କୁଆଡ଼େ ଯାଉଛି? ପତା ନାହିଁ କୋଣାର୍କ ଆମେ ଯାଉଛୁ। କାହିଁକି ଯାଉଛି? କୋଣାର୍କ ଫେଷ୍ଟିଭାଲ ବୁଲିବା ପାଇଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ ଯାଉଛୁ ଚନ୍ଦ୍ରଭାଗା ଯେଉଁଠି ଆକ୍ଚୁଆଲି ଫେଷ୍ଟିଭାଲ ହେଉଛି। ତ ଦେଖିବା କ'ଣ ହେଉଛି ସେଠି। ନ୍ୟୁଟ୍ରାଲ ଗ
Hi guys, this is Dev. If you like this video, please subscribe to my channel and hit that bell icon. Wait, what?